सुहानीर बर्तमान खाଇବା ସରିଗଲା ତାକୁ ପୋଛି ଦେବା ସୁହାନୀ ଯେତେବେଳେ ଖାଇବା ସରିଗଲା ମାମା ନାହିଁ ଯେହେତୁ ମୁଁ ଖୋଇ ଦେଉଛି ଖାଇବା ସରିଲା ପୋଛି ପିଛା ଦେବା ଆମ ଝିଅକୁ ସରିଲା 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 ପାଣି ପିଇଦେବ ହେତିକି କରେ ହଁ ସରିଗଲା ଖାଇବା ସୁହାନୀର ସେ ତ ନିଜେ ନିଜେ ଉଠି ପଡ଼ୁଛି କେତେ ଆଡ଼େ ତୁ ଲଗେଇଛୁ ସବୁ ପୋଛିବାକୁ ପଡ଼ିବ ନା ସାଇ ଆଖିରେ ବି ପକେଇ ଦେଇଛି ବୋପା ମାଲୋ ଦିଅ ମୁଣ୍ଡ ଚାରିଆଡ଼େ କରିଦେଇଛି କପଡ଼ାରେ ପୋଛି ଦେ ଏ କପଡ଼ାଟା କେତେ ହଇରାଣ ମୁଁ ଆଇଲେ ସୁହାନୀ ମାମାକୁ ଦେଖେଇବା ଛୁଆଙ୍କୁ ଖୋଜିଲେ କେତେ କଷ୍ଟ ନା ଟିକେ ଅନେଇଲେ ଟିକେ ଟାଟା କରିଦେବୁ ଟାଟା ଟିକେ କଲେ ଟାଟା କରିଦେ ହଁ ସଇଲା ଆମ ଝିଅ ଖାଇବା ତୁ ଏଠି ଟାଟା କରୁଛୁ ଦେଇ କରିଦେବି ବନ୍ଦ କରିଦେବି ହଁ କିଛି ସୁହାନୀ କାହିଁ ସୁହାନୀ କେଉଁଠି ଆମ ଆଖି ଧରି ତ ଆଖି ଧରିଛି ସୁହାନୀ ଆଖି ଧରିଛି ସାଇ ତୋ ଆଖି ବି ଧରିଛି ନା ତୁମ ଦୁଇ ଜଣ ଯାକ ଆଖି ଧରିଛି ତେଣୁ ତୁମ ଦୁଇ ଜଣ ଯାକ ଗୋଟେ ଭିଡ଼ିଓ କରାହେବ କପିଲେ ଆଙ୍କମାନଙ୍କ ସହିତ କେହି କଥା ହେବନି ଯିଏ କଥା ହେବ ତା ଆଖି ଧରିବ ତାକୁ ଗୋଟେ ଭିଡ଼ିଓ କରାହେଉଛି ହେଲା ଭାବିଲେ ସୁହାନୀ ତୋ ଆଖି ଧରିଛି ଦେଖିଆ ଦେଖିଆ ଆଖି ଦେଖିଆ ଆଖି ଦେଖିଆ ଆଖି ଦେଖିଆ ସେଇଠି ଦେଖିଆ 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 ତୋ ଆଖି କାହିଁ ଆଖି ଦେଖିଆ ଦେଖିଆ କାହିଁ ଆଖି ହଁ ରେ ସତରେ ଧରିବାକୁ ଧରିଛି ତା ଆଖି ଓହୋ ଆମ ଝିଅଟାର ଆଖି ଧରିଛି ଆଉ ଟିକେ ଅନେଇଲି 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 ଦେଖିଆ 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 ଆଖି ଦେଖିଆ ଦେଖ ଆଖି ଦେଖିଆ ଆଖି ଦେଖିଆ ଦେଖିଆ କାହିଁ ଆଖି କାହିଁ ମୋତେ ଆଖି ସେ କ'ଣ ଅନଉଛୁ ଦେଖିଆ କାହିଁ